ମୁଁ ରମେଶ ଚନ୍ଦ୍ର ମିଶ୍ର, ସମ୍ପାଦକ ତ୍ରିଧାରା ସାହିତ୍ୟ ସଂସଦ ବଇଣ୍ଡା, ଆପଣଙ୍କୁ ଆବୃତ୍ତି କରି ଶୁଣାଉଛି ମୋର ଗୋଟିଏ ଗଳ୍ପ ତ୍ରିଶଙ୍କୁ। ମାମାଟା କେତେବେଳେ ଆସିବ କେଜାଣି, ବଡ଼ ନିରୀହ ହତାଶ ନିରାଶ ସ୍ୱରରେ କହିଲା କହ୍ନେଇ, ନାଇଁ ରେ ଧନ, ଏବେ ଆସିଯିବଣି କି କ'ଣ। ଆଇ ନାତିର ମନର ଜଳାକୁ ବୁଝି ମିଛ ସାନ୍ତ୍ୱନା ଦେଲେ। ମାଡ଼ି ଆସିଲା କହ୍ନେଇ ବରଣ୍ଡାକୁ, କାନ୍ଥରେ ଝୁଲୁଥିବା କାନ୍ଥ ଘଡ଼ିକୁ ଚାହିଁ କହିଲା, ଏବେ ତ 8ଟା ବାଜିଛି, ମାମା 9ଟା ବେଳକୁ ଆସିବ, ତୁମେ ମିଛ କହୁଛ ବୋଉ। କହ୍ନେଇ ଆଈକୁ ବୋଉ ବୋଲି ଡାକେ। ସ୍ତବ୍ଧ ହୋଇଗଲେ ରମାନାଥ ବାବୁ ଓ ଆଈ ସୁମତୀ ଦେବୀ। 2.5 ବର୍ଷର ବାଳକ ଘଡ଼ି ଦେଖି ମାଆର ଆସିବା ସମୟ ବି ଜାଣିସାରିଛି, ମନକୁ ବୋଧ ଦେବାର ମିଛ ସାନ୍ତ୍ୱନାକୁ ବି ସେ ବୁଝିପାରୁଛି, ନାତି ତାଙ୍କର ମିଛ ପ୍ରବୋଧନାକୁ ଧରା ପକାଇ ଦେଇଛି। ସୁମତୀଙ୍କ ମନରେ ଭାବନାର 49 ଝଡ଼। 2.5 ବର୍ଷର ନାତି, ମା ଥାଇ ବି ମାତୃହରାର ଦୁଃଖ ଭୋଗୁଛି। ଯେଉଁ ବୟସରେ ପିଲାମାନେ ମାଆ କୋଳ ଛାଡ଼ନ୍ତିନି, ଦେହର ଛାଇ ଭଳି ମାଆର ସାନ୍ନିଧ୍ୟ ପାଆନ୍ତି, ସେ ବୟସରେ ମାଆ ପାଖରୁ ସକାଳ 8ଟାରୁ ରାତି 9ଟା ପର୍ଯ୍ୟନ୍ତ ଛାଡ଼ି ରହିବାର ଯନ୍ତ୍ରଣା ଭୋଗୁଛି। ଚାତକ ଭଳି ଚାହିଁ ରହିଥାଏ ମାଆର ଫେରନ୍ତି ବାଟକୁ, ଆଖିରେ ତାର ବଉଳା ବାଛୁରୀର ଚାହାଣି। ରମାନାଥ ବାବୁ ଝିଅ ପାଖକୁ ଫୋନ୍ ଲଗାଇଲେ, ଝିଅ ସେ ପାଖରୁ ଉତ୍ତର ଦେଲା, ଆଉ 15 ମିନିଟ୍ ଲାଗିବ ଅଫିସ୍ କାମ ସାରିବାକୁ। ରମାନାଥ ବାବୁ ବୁଝାଇଲେ, ଏବେ ମାମା ଅଫିସରୁ ବାହାରିବରେ କହ୍ନେଇ, ଆଉ ଅଧଘଣ୍ଟା ଲାଗିବ ପହଞ୍ଚୁ, ମୁଁ ଯାଉଛି ମାମାଙ୍କୁ ଡାକି ଆଣିବି। ରମାନାଥ ବାବୁ ବାଇକ୍ ବାହାର କରି ବାହାରିଗଲେ ବସ୍ଷ୍ଟାଣ୍ଡ ଆଡ଼କୁ। ଠିକ୍ 9ଟାରେ ଝିଅ ବସ୍ଷ୍ଟାଣ୍ଡରେ ପହଞ୍ଚିଲା। ଝିଅ ବସ୍ରୁ ଓହ୍ଲାଇ ରାସ୍ତା କଡ଼କୁ ଆସୁ ଆସୁ କୌଣସି ଉପକ୍ରମ ନ କରି ଆରମ୍ଭ କରିଦେଲେ ରମାନାଥ ବାବୁ, ଦୁଃଖ ବନ୍ଧୁ ଜଗନ୍ନାଥ ଭାବଗ୍ରାହୀ, ଏସବୁ ମିଛ ପ୍ରଶସ୍ତି, ବଡ଼ ପେଟୁ ସେ, ନିଜ ସୁଖ ସୁବିଧା ଦେଖନ୍ତି, ନିଜେ ଭଲ ତ ଦୁନିଆ ଭଲ ନୀତି ତାଙ୍କର, ଏମିତି କଥା ତୁମେ ମୋ ଆଗରେ କାହିଁକି କହୁଛ, ତୁମ ପାଇଁ ସେସବୁ ମିଛ ହୋଇପାରେ, ହେଲେ ଓ ତୋ ପାଇଁ ସତ, ତୁ ଏବେ ତୋ ପୁଅ କଥା କହିବୁ, ନଦୀରେ ବୁଡ଼ି ଯାଉଥିବା ବେଳେ ଅଜଣା ଲୋକ ହାତରେ ଉଦ୍ଧାର ପାଇଥିବା କଥା କହିବୁ, ଆଉ କ'ଣ 2-3ଟା କଥା କହି ମହିମା ବଖାଣିବୁ, ଏଇ ତ। ତୁମ ସାଙ୍ଗରେ ମୁଁ ଯୁକ୍ତି କରିପାରିବିନି, ତୁମେ ତ ମୋ ଭିତରେ ଏଇ ସଂସ୍କାର ଦେଇଛ, ତୁମେ କ'ଣ ଜାଣିନ, ତର୍କରେ ହରି ମିଳନ୍ତିନି। ଠିକ୍ ଅଛି, ଜୀବନ ଗୋଟିଏ ପରୀକ୍ଷାଗାର, ବୈଦିକ କଥାଗୁଡ଼ିକର ପ୍ରୟୋଗଶାଳା, ଏ ପ୍ରୟୋଗଶାଳାରୁ ମୁଁ ଏଇ ନିର୍ଯାସ ପାଇଛି ଯେ ଆମେ ଠାକୁରଙ୍କୁ ଯେତିକି କରିତ୍କର୍ମା ଭାବୁଛେ, ପ୍ରକୃତରେ ସେ ସେତିକି ନୁହନ୍ତି। ଆଉ କଥା କହିବାକୁ ରମାନାଥ ବାବୁଙ୍କୁ ସୁଯୋଗ ନ ଦେଇ ମୁନି କଇଁ କଇଁ ହୋଇ କାନ୍ଦିଲା। ରମାନାଥ ବାବୁ ଜାଣନ୍ତି ଏ କଥା କହିଲେ ସେ ଚିଡ଼ିବ, ତଥାପି ଏଇ କଥା କହି ମୁନିଙ୍କୁ ଚିଡ଼େଇବାକୁ ସେ ଭଲ ପାଆନ୍ତି। ସେଇ ଚିଡ଼େଇବା ଭିତରେ ମୁନି ମନ ଭିତରେ ଠାକୁରଙ୍କ ପ୍ରତି ତା ମନରେ ଥିବା ଏକନିଷ୍ଠ ବିଶ୍ୱାସ ଅନୁଭବ କରି ସେ ଆମୋଦିତ ହୁଅନ୍ତି। ହେଲେ ମୁନିକି ଛାଡ଼ିବା ଝିଅ, ସେ ପାଟିରେ ଲାଗିଥାଏ, ଯୁକ୍ତିରେ ହାରିଯାଏ, ଆଉ ଏମିତି କାନ୍ଦେ। ତୁମେ ସେମିତି କହିପାରିବନି ବାପା, ଚିଡ଼େଇବା ତାଙ୍କର ସହଜାତ ପ୍ରବୃତ୍ତି, ଜୀବନର ପ୍ରତିଟି ପଦପାତରେ ସେ ପରୀକ୍ଷା ନେବାକୁ ଭଲ ପାଆନ୍ତି, ଆଖିର ଲୁହ ପୋଛି ମୁନି ଗୁଣୁଗୁଣ ହୋଇ କହିଲା। ଏଇ ପରୀକ୍ଷା କଥା କହୁଛୁ ଯେ, ସେତେବେଳକୁ ତୋର ଦମ୍ ଥିବ ତ, ଚାହୁଁ ଚାହୁଁ ଜୀବନଟା ବିତିଗଲା, ହେଲେ ଏପର୍ଯ୍ୟନ୍ତ ଚାକିରି ଖଣ୍ଡେ ହୋଇପାରିଲାନି, ଆଉ କ'ଣ ତୁ କହୁଛୁ, ତୋର ବୟସ ଗଡ଼ିଗଲା ପରେ ସେ ସୁଯୋଗ ତୋତେ ଦେବେ, ହୁଏତ ତାଙ୍କର ଆଉ କ'ଣ ଉଦ୍ଦେଶ୍ୟ ଥାଇପାରେ, ଚାକିରି ନ ହେଉ, ଆଉ କ'ଣ ମୋ ପାଇଁ ସୁଯୋଗ ବି ମିଳିପାରେ। ହଉ, ତୁ ଅପେକ୍ଷା କରିଥା, ଅପେକ୍ଷା ନକରି ମୁଁ ଆଉ କ'ଣ କରିପାରିବି ବାପା, ଇଣ୍ଟରଭ୍ୟୁ ତ ସବୁଠି ଦେଇଛି, ହେଲେ ଆମ କଥା କିଏ ପଚାରେ, ଆଜିକାଲି ଖାଲି ଜ୍ଞାନ ଥିଲେ କିଛି ବି ହୋଇପାରିବନି, ପଛକୁ ଧରାଧରି ପାଇଁ ଲୋକ ଥିବେ, ପୁଣି ଟଙ୍କା ଥିବ। ବାସ୍, ଏବେ ତୁ ଲାଇନ୍କୁ ଆସିଲୁ, ଆଉ ତୁ କହୁଛୁ ତୋ କାଳିଆ ତୋ କଥା ବୁଝିବ, ନୁହେଁ ତ ଆଉ କ'ଣ, ସେ ସବୁ କିଛି ତୁମେ ପରା କହିଛ ଫଳ ଆଶା ନକରି କର୍ମ କରିଯିବାକୁ, ଫଳ କଥା ସେ ବୁଝିବେ। ତାଙ୍କ ନିଜ ବାଣରେ ତାଙ୍କୁ ଶିକାର କଲା ମୁନି ଓରଫ ସୁଶ୍ରୀ ସୁତପାରଥ। ସାମାନ୍ୟ ଅପ୍ରତିଭ ହୋଇପଡ଼ିଲେ ରମାନାଥ ବାବୁ, ତଥାପି ଯୋଗ କଲେ, ଆରେ ମା, ତୁ କ'ଣ କର୍ମ କରିନୁ, ଦିଲ୍ଲୀ ଗଲୁ ପ୍ରଥମ ଥର, ଟ୍ରେନିଂ ନେଇ ଆସିଲା ପରେ ସେଇ ଅନୁଷ୍ଠାନରେ ରହିଲୁ ଟିଚିଂ ଫାକୁଲିଟି ଭାବରେ, ଦରମା ଦେଲେ 30,000,
ତ ଡାଇରେକ୍ଟର ମାନଙ୍କର ଅନୁରୋଧରେ ଟ୍ରେନିଂ ଇନଷ୍ଟିଚ୍ୟୁଟର ପିଲା ସଂଖ୍ୟା ବଢ଼େଇବା ପାଇଁ ସାରା ଓଡ଼ିଶା ଘୁରି ବୁଲିଲୁ, ପିଲା ଆଣିଲୁ। ଟିଚିଂ ଫାକଲିଟି ଭାବରେ ଅନୁଷ୍ଠାନରେ ରହି ପାଠ ପଢ଼ାଇବା କଥା, ପିଲା ଯୋଗାଡ଼ କରିବା ତୋର କାମ ନୁହେଁ। ସେ କଥା ତୋ ମ୍ୟାନେଜର ସେମାନଙ୍କ କାନରେ ପକାଇବାରୁ କହିଲେ କ'ଣ ନା, ଆମେ ବିଚାର କରିବୁ। କ'ଣ ବିଚାର କଲେ, ଓଲଟି 6 ମାସିଆ ଟ୍ରେନିଂର ଫାକଲିଟି ତୁ, ପୁଣି ତୋତେ ଡାକିଲେ ଦିଲ୍ଲୀ ବର୍ଷିକିଆ ଟ୍ରେନିଂର କୋର୍ସ ପାଇଁ ଫାକଲିଟି କରିବାକୁ। ଟ୍ରେନିଂ ନେଇ ଆସିଲୁ ଜଣେ ଲୋକ, ତୁ 2-2ଟା କୋର୍ସର ପାଠ ପଢ଼ାଇ କଭର କଲୁ, ତୋତେ ମିଳିଲା କ'ଣ? ତୁ କ'ଣ ନିଃସ୍ୱାର୍ଥପର ଭାବରେ କାମ କରୁନଥିଲୁ? ମ୍ୟାନେଜର ସାଙ୍ଗରେ ତୋର ଅଧିକ ମିଶିବା ଅନୁଷ୍ଠାନର ଅନ୍ୟମାନଙ୍କ ଆଖିରେ ଗଲାନି, ଅନ୍ୟ ଷ୍ଟାଫ୍ମାନଙ୍କର ଚକ୍ରାନ୍ତର ଶିକାର ହେଲୁ ତୁ। ଓଲଟି ତୋତେ ଅଧିକ ପ୍ରାପ୍ୟ ଦେବା ବଦଳରେ ବଦନାମ କଲେ ପୁରୁଷ ମ୍ୟାନେଜର ସାଥିରେ ଝିଅଟିଏ ହିଁ ବୁଲୁଛି ବୋଲି। ଏବେ କହ, କର୍ମ ବଦଳରେ ଫଳ ତୋତେ ମିଳିଲା କ'ଣ? ସେ କଥା କ'ଣ ଠାକୁରେ ଦେଖୁନାହାନ୍ତି ବାପା? ସେ ସବୁ ଜାଣନ୍ତି, ସବୁ ବିଚାର କରନ୍ତି। ତୁମେ ଦେଖିବ, ସେମାନେ ମୋତେ ଯେମିତି ଠକିଛନ୍ତି ତାର ଫଳ ନିଶ୍ଚୟ ପାଇବେ। ଅବଶ୍ୟ ତୋ କଥା ସତ ମା, ହେଲେ ରକ୍ତ ମାଂସର ମଣିଷ ଆମେ, ଏ କଥା ହଜମ କରିବା କ'ଣ ସହଜ କଥା? ଆଉ ଗୋଟେ କଥା ମା, ତୁ ବହୁତ ସରଳ, ଏ କଥା ସେମାନେ ଜାଣିସାରିଛନ୍ତି, ତେଣୁ ସେମାନେ ତୋର ସରଳତାର ଫାଇଦା ଉଠି ଚାଲିଛନ୍ତି। ବାପା ସବୁରି ଉପରେ ସେ ଦେଖୁଛି ବାପା, ମୁଁ ଯଦି ପ୍ରକୃତରେ ଏଇ ଅନୁଷ୍ଠାନକୁ ନିଜର ଭାବି ପବିତ୍ର ମନରେ କାମ କରିଥିବି ତେବେ ମୋ ଫଳ ତ ମୁଁ ନିଶ୍ଚୟ ପାଇବି। ହୁଏତ ସେମାନେ ମୋତେ ଠକି ଦେଇପାରନ୍ତି, କିନ୍ତୁ ପାଇବା ଲୋକ ହିଁ ତ ମୁଁ। ହୁଏତ ସେମାନଙ୍କ ଠାରୁ ନ ହୋଇପାରେ, ଯେ କେହି ହେଲେ ତ ଦେବେ, ଦେବା ଦିଆଇବା ଲୋକ ହିଁ ତ ଜଣେ ସେ। ଏଇଟା ତ ମୋ କଥା ନୁହେଁ, ତୁମେ ମୋତେ ଦେଇଥିବା ସଂସ୍କାରର ପରିଭାଷା। ହଉ ହଉ, ତୁ ଦେଖ ମା, ମୋ ମତରେ ତୁ ସେ ସଂସ୍ଥା ଛାଡ଼ିଦେବା ଉଚିତ, ଯେଉଁଠି ଲୋକମାନେ ଗୋଟିଏ ଟିକି ଛୁଆର ମାଆକୁ ସନ୍ତାନହରା କରି ଟିକି ଛୁଆ ମୁହଁରୁ ମାଆକୁ ଆଡ଼େଇ 2-2ଥର ଦିଲ୍ଲୀ ପଠାଇ ଟଙ୍କା ରୋଜଗାର କରିବାର ମିଛ ସ୍ୱପ୍ନ ଦେଖାନ୍ତି। ସରଳ ବିଶ୍ୱାସର ଫାଇଦା ନେଇ ଗୋଟାଏ ମାଆ ଆଉ ବାଳକ ନାରାୟଣର ସ୍ନେହ ବିଶ୍ୱାସ ଭଲ ପାଇବା ସହ ଖେଳ ଖେଳିପାରନ୍ତି। ସେଭଳି ଲୋକମାନଙ୍କ ପାଖରେ ଜଡ଼ିତ ଅନୁଚିତ ବିଚାର କରିବା ନିର୍ବୋଧତା ମା, ସେଭଳି ଲୋକମାନଙ୍କ ପାଖରେ ଉଚିତ ଅନୁଚିତ ବିଚାର କରିବା ନିର୍ବୋଧତା ମା। ତୁ ସେ ଅନୁଷ୍ଠାନ ଛାଡ଼ିଦେ। ଉତ୍ତରକୁ ଅପେକ୍ଷା ନକରି ରମାନାଥ ବାବୁ ବାଇକ୍ ଷ୍ଟାର୍ଟ କଲେ। ଏଇ ତାଙ୍କର ଝିଅ ମୁନି, ବଡ଼ ଗେଲବସରରେ ବଢ଼ିଥିଲା ବାପା ବୋଉଙ୍କ କୋଳରେ। ଅଭାବ ଦାରିଦ୍ର୍ୟ ନିପୀଡ଼ିତ ବାପା ରମାନାଥ ବାବୁ ତାଙ୍କର 4-4ଟି ପିଲାଙ୍କୁ ବଡ଼ ଅୟସରେ ବଢ଼ାଇଥିଲେ। ଅଭାବ କ'ଣ, ଅସୁବିଧା କ'ଣ, କିଛି ବି ସେମାନଙ୍କ ପାଖ ପୂରାଇ ଦେଉନଥିଲେ। ମାଣ୍ଡିଆ ଯାଉରେ କ୍ଷୁଧା ନିବାରଣ କରିଥିବା, ଅର୍ଦ୍ଧାସନରେ ଦିନ କାଟିଥିବା, ପ୍ୟାଚ୍ ପକା ପ୍ୟାଣ୍ଟ ପିନ୍ଧି ସାଙ୍ଗସାଥୀଙ୍କ ମେଳରେ ହୀନମନ୍ୟ ତାର ସହ ଦିନ ବିତେଇଥିବା, ହଷ୍ଟେଲରେ ମେସ୍ ଫିଜ୍ ଦେଇନପାରି ମିଲ୍ ବନ୍ଦ ହୋଇଥିବାର ଶିକାର ହୋଇ ଭିତରେ ଭିତରେ କାନ୍ଦି ବାହାରକୁ ମୁହଁରେ ହସ ଫୁଟାଉଥିବା ରମାନାଥ ବାବୁ ସେହି ପିଲାଦିନୁ ଭୀଷ୍ମ ପ୍ରତିଜ୍ଞା କରିଥିଲେ, ତାଙ୍କର ପିଲାପିଲିଙ୍କୁ ଅଭାବ ଦୈନ୍ୟର ଛାଇ ବି ମଡ଼େଇ ଦେବେନି। ତେଣୁ ପିଲାପିଲିଙ୍କୁ ପ୍ରତ୍ୟେକ ଦିଗରୁ ଖୁସି କରିବାକୁ ଚେଷ୍ଟା କରି ଆସିଥିଲେ। ଆଜି ସେ କିନ୍ତୁ ହାରିଯାଇଛନ୍ତି। ଅତି ସ୍ନେହରେ ଲାଳିତ ପାଳିତ ପିଲାମାନେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ କର୍ମସଂସ୍ଥାନର ଅଭାବରେ ସଂସାରର ବୋଝ ଉଠାଇବାକୁ ଅପାରଗ ହୋଇ ରହିଗଲେ। ଜୀବନ ସଂଗ୍ରାମର ଯୁଦ୍ଧରେ ପରାଜିତ ହୋଇଯାଇଛନ୍ତି ସେ। ଏଇ ମୁନି ତାଙ୍କର ବଡ଼ ଝିଅ, ଭଲ ପାଇ ବିବାହ କରିଥିଲା ଜଣେ ବ୍ୟବସାୟୀଙ୍କୁ। ବହୁତ ବଡ଼ ଘରମାନଙ୍କରୁ ପ୍ରସ୍ତାବ ଆସିଥିଲା ତା ବିବାହ ପାଇଁ। ଘର ଯେମିତି ବଡ଼, ପିଲାମାନଙ୍କର ବି ସେମିତି ଉଚ୍ଚ ପଦପଦବୀର ଚାକିରି ଥିଲା। କିଣା ସହଜରେ ସେ କିନ୍ତୁ ଏଡ଼େଇ ଯାଇଥିଲା, କୌଣସିଟିକୁ ଗ୍ରହଣ କରିନଥିଲା ବାପା ବୋଉଙ୍କ ପ୍ରସ୍ତାବକୁ। ପରେ କଥା ଛଳରେ ତାର କାରଣ ସେ ପ୍ରକାଶ କରିଥିଲା, ମୋ ବିବାହ ପରେ ମୋ ବାପା ବୋଉଙ୍କୁ ବନ୍ଧୁ ଘରେ ମଥା ଝୁଙ୍କାଇ ଛିଡ଼ା ହେବାଟା ଦେଖିପାରିନଥାନ୍ତି। ନିଜେ ଭଲ ପାଇଥିଲା ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ଯୁବକଙ୍କୁ, ନିଜର ଶିକ୍ଷାଗତ ଯୋଗ୍ୟତାରେ ତାର ଯଥେଷ୍ଟ ଆତ୍ମବିଶ୍ୱାସ ଥିଲା, ସେ କୌଣସି ନା କୌଣସି ସ୍ଥାନରେ ତା ନିଜ ପାଇଁ ଚାକିରି ଖଣ୍ଡିଏ ଯୋଗାଡ଼ କରିପାରିବ ନିଶ୍ଚୟ। କିନ୍ତୁ ଏ କ'ଣ ହେଲା, ସବୁଠି ମିଥ୍ୟା, ଛଳନା, ଧୋକାବାଜ। ସଂସାରଟା ଯେତିକି ସରଳ ଭାବିଥିଲା ତା ପାଇଁ କିନ୍ତୁ ସେତେ ସରଳ ନଥିଲା। ପ୍ରଥମେ ଚାକିରି କରିଥିଲା ଗୋଟିଏ ସରକାରୀ ଡାକ୍ତରଖାନାରେ, 6 ମାସ ପରେ ସେ ତୃତୀୟ ଥର ପାଇଁ ଗର୍ଭବତୀ ହେଲା। ପ୍ରଥମ 2ଟି ଭ୍ରୂଣ ତାର ଗର୍ଭରେ ନଷ୍ଟ ହୋଇଯାଇଥିଲେ। ଡାକ୍ତରଙ୍କ କହିବା ଅନୁସାରେ ତାର ଗର୍ଭାଶୟ କୁଆଡ଼େ ବହୁତ ଛୋଟ, ସେଇଥିପାଇଁ ଡାକ୍ତରଙ୍କ ଚିଠା ଅନୁସାରେ ଏବେ ବି ସେ ଔଷଧ ଖାଇ ଆସୁଥିଲା। ଏଣେ ପୁଣି ଗର୍ଭ ହେବାର ଜାଣି ସେ ଡାକ୍ତରଙ୍କ ପରାମର୍ଶ ନେଲା। ଡାକ୍ତର କହିଲେ ତାକୁ 6 ମାସ ଛୁଟି ନେଇ ଘରେ ବେଡ଼୍ରେ ବିଶ୍ରାମ ନେବାକୁ ହେବ, ଉପାୟ ନାହିଁ।
ତାହା ହିଁ କରିବାକୁ ହେବ। ଚାକିରି କରିଥିବା ଡାକ୍ତରଖାନାର ଡାକ୍ତରଙ୍କୁ ସେ ଦରଖାସ୍ତ ଦେଲା, କିନ୍ତୁ ଡାକ୍ତର ନା ତାର ଦରଖାସ୍ତ ଅନୁମୋଦନ କଲେ ନା ଛୁଟିରେ ରହିଥିବା ସମୟର ଦରମା କରାଇଲେ। ଅଗତ୍ୟା ବାଧ୍ୟ ହୋଇ ଚାକିରି ଛାଡ଼ିଲା। ତାପରେ ବିଭିନ୍ନ ଅନୁଷ୍ଠାନରେ ସେ ଚାକିରି କରିଛି। ସ୍ୱାସ୍ଥ୍ୟ ବିଭାଗର ସେ ଜଣେ ସୁଦକ୍ଷା ଶିକ୍ଷୟିତ୍ରୀ ଭାବରେ ନାଁ ବି କରିଛି, କିନ୍ତୁ ତାର ସରଳତାର ଫାଇଦା ଉଠାଇଛନ୍ତି ସମସ୍ତେ। କାମ ଅଧିକ, ଦରମା କମ୍, ଛାତ୍ରଛାତ୍ରୀଙ୍କର ପ୍ରିୟ ଭାଜନ ହେବାରୁ ଷ୍ଟାଫ୍ର ଅସୁୟା ସାପ ଭଳି ଗୁଡ଼େଇ ହୋଇଯାଇଛି ତା ଦେହ ଓ ମନରେ। ଶେଷକୁ ଦିଲ୍ଲୀ ଟ୍ରେନିଂ ଆଉ କଟକରେ ଚାକିରି, ସେଇଠି ବି ସେଇ କଥା, କ'ଣ କରିବ ମୁନି। ମନ ବ୍ୟସ୍ତରେ ଚାକିରି ଛାଡ଼ିଦେବାର ଚିନ୍ତା ମନକୁ ଆସୁଛି, ହେଲେ ଚାକିରି ଛାଡ଼ିଲେ ସେ ଚଳିବ କେମିତି। ଏଣେ ଜ୍ୱାଇଁ ପ୍ରଶାନ୍ତ ମୋବାଇଲ ଆସେସରିଜ୍ର ବ୍ୟବସାୟୀ, ହୋଲସେଲିଂ କରନ୍ତି ସେ। ଓଡ଼ିଶାର ବିଭିନ୍ନ ସ୍ଥାନକୁ ବସ୍ରେ ଜିନିଷ ପଠାଇ ଦିଅନ୍ତି, ପୁଣି ଭୁବନେଶ୍ୱର, ଖୋର୍ଦ୍ଧା ଆଉ କଟକର ବ୍ୟବସାୟୀମାନଙ୍କୁ ହାତାହାତି ଦିଅନ୍ତି। କିନ୍ତୁ ତାଙ୍କ ବ୍ୟବସାୟ ଥୋକେ ଚାଲି ଦଣ୍ଡେ ଠିଆ ହେଲା ଭଳି। ବାହାର ଅଞ୍ଚଳର ବ୍ୟବସାୟୀମାନଙ୍କୁ ତ ବସ୍ରେ ପଠାଇବାରେ ଅସୁବିଧା ହୁଏନି, କିନ୍ତୁ ଅସୁବିଧା ହୁଏ ହାତାହାତି ଦେଉଥିବା ଦୋକାନୀମାନଙ୍କୁ ଦେବାରେ, ବ୍ୟବସାୟକୁ ଯାଇପାରୁନାହାନ୍ତି। ମୁନି ଚାକିରିକୁ ଚାଲିଗଲା ପରେ ଛୋଟ ପୁଅ କହ୍ନେଇକୁ ସମ୍ଭାଳିବାର ଦାୟିତ୍ୱ ଜ୍ୱାଇଁ ପ୍ରଶାନ୍ତଙ୍କର। ତା'ର ଗାଧୁଆ ପାଧୁଆ, ଖିଆପିଆ, ଗୀତ ଗାଇ ଶୁଆଇବା ପ୍ରତ୍ୟେକ ଦାୟିତ୍ୱ ତାଙ୍କୁ ହିଁ ସମ୍ଭାଳିବାକୁ ହୁଏ। ତଥାପି ସେଇ ଦେଢ଼ ବର୍ଷର ଟିକି ପିଲାକୁ ନେଇ ବେଳେବେଳେ ପ୍ରଶାନ୍ତ ଚାଲିଯାଆନ୍ତି ବ୍ୟବସାୟକୁ। ମୁନି ଫେରେ ରାତି 9 ବେଳକୁ, ସେଇ 9 ଘରୁ ବାହାରିଯାଆନ୍ତି। ଯେତିକି ସମ୍ଭବ ସେତିକି କରନ୍ତି, ଢୋକେ ପିଇ ଦଣ୍ଡେ ଜିଇଁବା ନ୍ୟାୟରେ ରୋଜଗାର। ରମାନାଥ ବାବୁ ସବୁ ଜାଣନ୍ତି, ସବୁ ବୁଝନ୍ତି ଝିଅର ଅସୁବିଧା। ଝିଅକୁ ସାହାଯ୍ୟ କରିବାକୁ ମନ ତାଙ୍କର ହାଇଁ ପାଇଁ ହେଉଥିଲେ ବି କିଛି କରିପାରନ୍ତିନି ସେ। ସେ ନାଚାର ନା ଅଛି ତାଙ୍କର ଆର୍ଥିକ ସମ୍ବଳ ଯେ ଝିଅକୁ ଲକ୍ଷ 2 ଧରେଇଦେବେ, ନା ତାଙ୍କ ସ୍ତ୍ରୀଙ୍କୁ ମାସେ 2 ପଠାଇ ଦେଇ କହ୍ନେଇକୁ ସମ୍ଭାଳି ନେବାର ସୁବିଧା କରିବେ। ତା ବି ହେବାର ବାଟ ନାହିଁ। ଘରେ ଟିକି ନାତିଟିଏ ବି, ପୁଅର ପୁଅ, ପୁଅ ଇଞ୍ଜିନିୟର, ଚାକିରି ଯୋଗାଡ଼ରେ ଗୁଜୁରାଟରେ। ଘରେ ବୋହୁ, ନାତି ଆଉ ଗୋଟିଏ ଝିଅ, ସାନ ଝିଅ। ସେ ନିଜେ ଶିକ୍ଷକତା କରନ୍ତି, ଘର ପାଖରେ ଚାକିରି। ଘରୁ ସବୁଦିନ ଯିବା ଆସିବା କରନ୍ତି। ନିଜର ଚାକିରିକୁ ଚାଲିଯିବା ପରେ ଘର ସମ୍ଭାଳନ୍ତି ତାଙ୍କର ସ୍ତ୍ରୀ ସୁମତୀ ଦେବୀ। ଝିଅର ମାନସିକ ଅବସ୍ଥା ଭଲ ନୁହେଁ, ପିଲାଳିଆ ଆଚରଣ ତାର। ଏସବୁ ଜଞ୍ଜାଳକୁ ମୁଣ୍ଡରେ ମୁଣ୍ଡାଇ ସୁମତୀ ଦେବୀ ନୟାନ୍ତ। ସେ ପୁଣି ଭୁବନେଶ୍ୱର ଯାଇ ବଡ଼ ଝିଅର ସଂସାରର ବୋଝ ସମ୍ଭାଳିବାକୁ ସମୟ କାହିଁ। ତଥାପି ମଝିରେ ମଝିରେ ଅସୁବିଧାରୁ ସୁବିଧା ବାହାର କରି ସୁମତୀ ଦେବୀ କେବେ କେବେ 4-5 6-7 ଯାଇ ଝିଅକୁ ସାହାଯ୍ୟ କରନ୍ତି। ଝିଅକୁ ସାହାଯ୍ୟ କରିବା କଥା ଗୌଣ, ଅସଲରେ ସୁମତୀ ଦେବୀ ନାତିକୁ ଦେଖିବାକୁ ଯାଆନ୍ତି। ତାର ବୋଉ ଡାକ ହିଁ ତାଙ୍କୁ ଟାଣିନିଏ। ମା ଥାଇ ବି ମାତୃହୀନର ଯନ୍ତ୍ରଣା ଭୋଗୁଥିବା ବାଳକ କହ୍ନେଇର ସ୍ନେହରଙ୍କୁଣା ମୁହଁ, ଛଳ ଛଳ ଆଖି, ଖନି ଖନି କଥା ହିଁ ତାଙ୍କୁ ଟାଣିନିଏ। ସୁମତୀ ଦେବୀଙ୍କ ଆଖିରେ 7 ରଜାର ମାଣିକ ସେ। ବାପ ଝିଅ ଦୁହେଁ 10 ଘର ଦାଣ୍ଡ ଦୁଆରରେ ପହଞ୍ଚିଲେ। ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇନି, କହ୍ନେଇ ଦୌଡ଼ି ଆସିଲା ଦାଣ୍ଡକୁ। ତୁ ଏତେ ଡେରି କ'ଣ ପାଇଁ କଲୁ ମାମା, ମୁଁ ତୋତେ ବହୁତ ବେଳୁ ଚାହିଁଛି। କହ୍ନେଇ ମା କୋଳରେ ଗୋଳେଇ ହୋଇ ଗଦଗଦ ସ୍ୱରରେ ଅଭିଯୋଗ ବାଢ଼ୁଥିଲା। ମୁନି କହ୍ନେଇଙ୍କୁ କୋଳକୁ ନେଉ ନେଉ ତା ଗାଲରେ ଆଙ୍କୁଥିଲା ଅନାବେଳ ମାତୃତ୍ୱର ଚିହ୍ନ। ରମାନାଥ ବାବୁ ଛଳ ଛଳ ଆଖିରେ ଦେଖୁଥିଲେ ଏ ଅଭାବନୀୟ ଦୃଶ୍ୟ। ସାତ ସିନ୍ଧୁର ଲହଡ଼ି ମୁଣ୍ଡ ଟେକୁଥିଲେ ତାଙ୍କ ମନ ଭିତରେ। ନ ଯଜୌ ନ ତସ୍ଥୌର ତ୍ରିଶଙ୍କୁଟିଏ ହୋଇ ସେ ଝୁଲୁଥିଲେ ମହାଶୂନ୍ୟରେ। ଧନ୍ୟବାଦ।